ଜଗନ୍ନାଥ ସଂସ୍କୃତିର ବହୁମୁଖୀ ଧାରା ଏହାକୁ ଏକ ଲୋକଧର୍ମ ଆଉ ଲୋକ ସଂସ୍କୃତିରେ ପରିଣତ କରିଛି। ଜନଜୀବନର ବ୍ୟବହାରିକ ଚଳନି ଆଉ ସାମାଜିକତା ପ୍ରମୁଖ ସ୍ଥାନ ପାଇଛି ଏହି ସଂସ୍କୃତିରେ। ଆଜି ଦେଶରେ ଏବଂ ସାରା ବିଶ୍ୱରେ ଯେଉଁ ମହିଳା ସଶକ୍ତିକରଣର ଡାକରା ଦିଆଯାଉଛି, କାହିଁ କେଉଁ କାଳରୁ ସେହି ଭାବନାକୁ କାର୍ଯ୍ୟରେ ପରିଣତ କରିଛି ଜଗନ୍ନାଥ ସଂସ୍କୃତି। ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ବଳଭଦ୍ର ଦୁଇ ଭାଇ ରତ୍ନ ସିଂହାସନରେ ଶୋଭା ପାଆନ୍ତି ଭଉଣୀ ଶ୍ରୀ ସୁଭଦ୍ରାଙ୍କ ସହ। ପୁଣି ଘୋଷଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାନ୍ତି ଭଉଣୀକୁ ନେଇ। ସ୍ୱାମୀ ସ୍ତ୍ରୀର ଦୁଇଜଣିଆ ପରିବାର ନୁହେଁ, ଭାଇ ଭଉଣୀକୁ ନେଇ ଯୌଥ ପରିବାରର ବାର୍ତ୍ତା ଦିଅନ୍ତି ମହାପ୍ରଭୁ। ତା ଛଡ଼ା ଏହା କେବଳ ଭଗ୍ନୀ ସ୍ନେହର ପ୍ରସଙ୍ଗ ନୁହେଁ, ବରଂ ନାରୀ ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ। ପରିବାରରେ ପୁତ୍ରମାନଙ୍କ ସହ କନ୍ୟାଟିଏ ମଧ୍ୟ ସମାନ ଅଧିକାର ଆଉ ମର୍ଯ୍ୟାଦା ପାଇବା ନାରୀ ସଶକ୍ତିକରଣର ଏକ ଅଭିନ୍ନ ଦିଗ। ସେହିପରି ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଭୂମିକା ନାରୀ ସଶକ୍ତିକରଣର ବାର୍ତ୍ତାକୁ ଆହୁରି ବଳିଷ୍ଠ ଭାବରେ ଉପସ୍ଥାପିତ କରିଥାଏ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ସାଙ୍ଗରେ ନ ନେଇ ଭାଇ ଭଉଣୀ ତିନିଜଣ ରଥରେ ଚଢ଼ି ଚାଲିଯାଆନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର। ବଡ଼ଦାଣ୍ଡରେ ଦର୍ଶନ ଦିଅନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ। ଏହି ସାମାନ୍ୟ ଅବହେଳା ଯୋଗୁଁ କ୍ରୋଧ ଆଉ ଅଭିମାନର ବଶବର୍ତ୍ତୀ ହୁଅନ୍ତି ମା ଲକ୍ଷ୍ମୀ। ହେରାପଞ୍ଚମୀ ଦିନ ରଥ କାଠରୁ ଖଣ୍ଡେ ଭାଙ୍ଗି ଦେଇ ଆସନ୍ତି। ନୀଳାଦ୍ରି ବିଜେରେ ତିନି ଠାକୁର ବଡ଼ଦେଉଳକୁ ଫେରିବା ବେଳକୁ ବନ୍ଦ ହୋଇଯାଏ ମୁଖ୍ୟ ଦ୍ୱାର। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ କରନ୍ତି ମହାପ୍ରଭୁ। ଏହା ହେଉଛି ପରିବାର ଭିତରେ ନାରୀଟିଏ ନିଜ ସ୍ୱାମୀ ଦ୍ୱାରା ଉପଯୁକ୍ତ ମର୍ଯ୍ୟାଦା ପାଇ ସଶକ୍ତ ହେବାର ଏକ ସୁନ୍ଦର ବାର୍ତ୍ତା। ମା ସାନ୍ତାଣୀ ଶ୍ରୀମନ୍ଦିର ଛାଡ଼ି ପଦ୍ମଫୁଲ ସମ୍ଭାଗରେ ଶ୍ରୀୟା ଚଣ୍ଡାଳୁଣୀ ପୂଜାରେ ସନ୍ତୁଷ୍ଟ ହୁଅନ୍ତି। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଚ୍ଚଜାତି ନୁହେଁ, ବରଂ ସ୍ୱଚ୍ଛତା ଗୁରୁତ୍ୱପୂର୍ଣ୍ଣ। ସେ ଚଣ୍ଡାଳୁଣୀ ହୁଅନ୍ତୁ ନା କାହିଁକି, ଚଣ୍ଡାଳ ଘରକୁ ଯିବା କାରଣରୁ ରୋଷ ଓ ଅପମାନର ଶିକାର ମା ଲକ୍ଷ୍ମୀ ନିଜର ଅହଙ୍କାର ଫିଙ୍ଗି ଶ୍ରୀମନ୍ଦିର ପରିତ୍ୟାଗ କରନ୍ତି। ଶେଷରେ ବଡ଼ ଠାକୁରଙ୍କୁ ମା ଲକ୍ଷ୍ମୀଙ୍କ ଶରଣ ପଶିବାକୁ ପଡ଼ିଲା। ମା ଲକ୍ଷ୍ମୀ ତାଙ୍କର ସର୍ତ୍ତ ଅନୁସାରେ ଶ୍ରୀମନ୍ଦିର ପ୍ରବେଶ କଲେ। ସ୍ୱାମୀଙ୍କ ଇଚ୍ଛା ନୁହେଁ, ସ୍ତ୍ରୀର ମନ ଓ ମହତ୍ତ୍ୱକୁ ମହାପ୍ରଭୁ ତାଙ୍କ ଲୀଳା ମାଧ୍ୟମରେ ଦେଇଛନ୍ତି ସ୍ୱୀକୃତି। ପ୍ରକୃତରେ ଭକ୍ତି ଆଉ ସମର୍ପଣ ଆଗରେ କାହାର ଜାତି ପରିଚୟ ମୂଲ୍ୟହୀନ। ଭକ୍ତ ଦାସିଆ ଆଉ ଭକ୍ତ ସାଲବେଗଙ୍କ ଜାତି ଧର୍ମର ପରିଚୟ ବି ନଗଣ୍ୟ ହୋଇପଡ଼ିଛି ତାଙ୍କର ଶ୍ରଦ୍ଧା ଆଉ ସମର୍ପଣ ଭାବନା ଆଗରେ। ଭକ୍ତ ହାତରୁ ନଡ଼ିଆ ନେବା ପାଇଁ ମହାପ୍ରଭୁଙ୍କ ହାତ ଲମ୍ବି ଆସିଛି, ଆଉ ବଡ଼ଦାଣ୍ଡରେ ରଥ ବି ଅଟକି ଯାଇଛି। ଜଗନ୍ନାଥ ସଂସ୍କୃତିର ଏହି ଦିଗଗୁଡ଼ିକ ମାନବ ସମାଜକୁ ମହିଳା ସଶକ୍ତିକରଣ ଆଉ ସାମାଜିକ ସମରସତାର ବାର୍ତ୍ତା ଦେଇଥାଏ।